पुलिस वाला देखा हां तमको खोजुबिली ठीक है सर କହିବେ ଆରେ ଦଶ ବଛକୁ କିଏ ଯତ୍ନ ନେଉନି କିଏ ଗୋଟେ ଫୁଲ ବଗିଚାର ଦାୟିତ୍ୱ ନେଇ ମୋର ନଷ୍ଟ କରିଦେଲା କଣ ଦେଖିବି ଆରେ ତୁ ମତେ କଣ ଦେଖାଇବ ତୁ ମୋ ଝିଅର ସ୍ମାର୍ଟ ଡ୍ରାଇଭର ଭାବେ ସ୍ମାର୍ଟ ଟାଇମ୍ ପାଇଁ ଜବ୍ ଦେଇଥିଲି ମାତ୍ର ତମର କେହି କଥା ଶୁଣି ମୁଁ ମୋର ଦୁଇଟା ମାଳିକ ବିଦା କରି ତମକୁ ମୁଁ ମୋ ଫୁଲ ବଗିଚାର ଦାୟିତ୍ୱ ଦେଇଥିଲି ମାସକୁ 3 ଦରମା ଦଉଛି ସେଦିନ ଲୋକମାନେ ଅମଳ ରହିଛି ଆଇସା ନାହିଁ ସେ କଥା କଣ ମୁଖରେ ତୁଣ୍ଡରେ କହିପାରିବି ତାହେଲେ ତମେ କାହିଁକି ମୋ ଫୁଲ ବଗିଚାଟାକୁ ନଷ୍ଟ କରିଦେଲ ତମେ ଭଲ ଜାଣିଛ ମୁଁ ମୋ ଝିଅ ଅପେକ୍ଷା ମୋ ଫୁଲ ବଗିଚାକୁ ବହୁତ ଭଲ ପାଏ ତମେ ମୋ ଫୁଲ ବଗିଚାକୁ ନଷ୍ଟ କରିଦେଇ ଯୋଉ ଆଘାତ ମୋତେ ଦେଇଛ ସେ ଆଘାତର ଶାସ୍ତିକୁ ତମକୁ ଭୋଗିବାକୁ ପଡ଼ିବ ମୁଁ ଜାଣି ଜାଣି କିଛି କରିନି ଗଛଗୁଡ଼ାକୁ ପୁରୁଷ ଟିକେ ଅଧିକା କରିଦେଇଛି ସେଇଥିପାଇଁ ଗଛଗୁଡ଼ା ଝାଉଁଳି ପଡ଼ିଛି ସାର୍ ଆରେ ଝାଉଁଳି ପଡ଼ିନି ମରିଯିବାକୁ ବସିଛି ଭୁଲ ତ ହେଇଯାଇଛି ସାର୍ କିନ୍ତୁ ମୁଁ ଆପଣଙ୍କୁ ବିଶ୍ୱାସ କରୁଛି ଏମିତି ଭୁଲ କେବେ ଆଉ ଜୀବନରେ ହବନି ଭାଇ ଶଙ୍କୁରୁଟା କଣ ଆନା କୁଣ୍ଡା ଭଳିଆ ଦେଖା ମୁଁ କେବେ କରିବିନି ସୁଧ ଦେଲେ ସିନା କରିବ ମାନେ ତମେ ସର୍ବାଧିକ ଆରେ ତମ ଭଳି ଅପରାଧୀ ଅପରାଧ ଚାକର ମୋର ଦରକାର ନାହିଁ ହିସାବ ନାହିଁ ମୁଁ ଆପଣଙ୍କୁ କଣ ଦଉଛି ସାର୍ ଆପଣ ମତେ ଚାକିରି ବାହାର କରିଦିଅନ୍ତୁ ଆପଣଙ୍କ ଫୁଲ ବଗିଚା ସେଥିପାଇଁ ମୁଁ ପିଠି ଦେଖେଇ ଦଉଛି ସାର୍ ଆପଣଙ୍କ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମତେ ମାରନ୍ତୁ କିନ୍ତୁ ମତେ ଚାକିରି ବାହାର ଭଲ କଥା ଆଉ ଯଦି ମରିଯାଆନ୍ତି ମୁଁ ମୋ ବିଶ୍ୱର ପଦାର୍ଥ ମୁଁ ବିଶ୍ୱର